ଖୋର୍ଦ୍ଧାରେ ପାନ ଦୋକାନରେ ମିଳୁଛି ବିଦେଶୀ ମଦ। ବିନା ଲାଇସେନ୍ସରେ ବିକ୍ରି ଚାଲିଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ବିଦେଶୀ ମଦ। ଖବର ପାଇ ଅବକାରୀ ବିଭାଗ ଗୁଇନ୍ଦା ଟିମ୍ ଚଢ଼ଉ କରିଥିଲେ। ବାହାରେ ପାନ ଦୋକାନ, ଭିତରେ ବିସ୍କୁଟ ପେଟି ଭିତରେ ରହିଥିଲା ନାମୀ ଦାମୀ କମ୍ପାନୀର ବିଦେଶୀ ମଦ। ବସ୍ତାରେ ବାନ୍ଧି ମଦ ଜବତ କରିଛି ଅବକାରୀ ବିଭାଗ। ତୋରା ମଦ ଫରେନ୍ ଲିକର ବେନିୟମରେ ବିକୁଛି ଆଉ ବିନା ଲାଇସେନ୍ସରେ ବିକୁଥିଲା ଆଉ ସେ ଆମେ ଖୋର୍ଦ୍ଧାରେ ପେଟ୍ରୋଲିଂ କରୁଥିବାରେ ଖବର ପାଇଲୁ। ଲୋକମାନଙ୍କର ସହଯୋଗରେ ଆମକୁ ରେଡ୍ କଲୁ, କିନ୍ତୁ ଆସିଲା ଟାଇମ୍ରେ ଦୋକାନକୁ ସେ ଲୋକଟା ଖସି ପଡ଼ିଲେ। ତାକୁ ଆମେ ଇନକ୍ୱାରି କରିକି ତା ନାଁ ଇନକ୍ୱାରି କରିକି ଆରେଷ୍ଟ କରୁ। ଏ ଘଟଣାରେ ବର୍ତ୍ତମାନ କେହି ଆରେଷ୍ଟ ହୋଇନାହାନ୍ତି, ସେ ଖସି ଯାଇଛି ମୁଖ୍ୟ ଆସାମୀଟା ଆଉ ଦୋକାନରେ ନଥିଲା।